କଥା ହେଉଛି 54 ଭାଗ ଲୋକ ଓଡ଼ିଶାରେ ହେଉଛନ୍ତି ଓବିସି ବର୍ଗର, ପଛୁଆ ବର୍ଗ ଯାହାକୁ ଆମେ କହୁଛେ, ତାଙ୍କ ସଂଖ୍ୟା 54%। ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି। ବହୁ ଚର୍ଚ୍ଚିତ ବହୁ ପ୍ରଚାରିତ ଯେଉଁ ସର୍ଭେ ଗୋଟେ କଲେ ସେ ତାକୁ ବି ଘୋଷଣା କରୁନାହାନ୍ତି, କାଳେ ଲୋକ ଜଣାପଡ଼ିଯିବେ, ଏକାଠି ହୋଇଯିବେ, ସ୍ୱର ଉଠାଇଦେବେ। ଏଇଥିପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି, ଏଇ ବର୍ଗମାନେ ତାଙ୍କ ଅଧିକାର ସମ୍ପର୍କରେ ଜାଣି ନପାରନ୍ତୁ, ତାଙ୍କ ସଂଖ୍ୟା ସମ୍ପର୍କରେ ଜାଣି ନପାରନ୍ତୁ, ତାଙ୍କୁ ଆମେ ତାଙ୍କ ସାମ୍ବିଧାନିକ ଅଧିକାର ଦେବୁ ନାହିଁ, ଏଭଳି ସଂକଳ୍ପ କରିଥିଲା ଭଳି ମନେ ହେଉଛି ରାଜ୍ୟ ସରକାରଙ୍କର। ମୁଁ ଏଇଥିପାଇଁ କହୁଛି, ଦେଶରେ କେନ୍ଦ୍ର ସରକାର ଏବଂ ଅନ୍ୟ ରାଜ୍ୟ ସରକାରମାନେ ପାଠପଢ଼ା ପାଇଁ ଓବିସି ଏସ୍ସିବିସି ବର୍ଗଙ୍କୁ 27% ସ୍ଥାନ ସଂରକ୍ଷଣ ସୁନିଶ୍ଚିତ କରିଥିବା ବେଳେ ଓଡ଼ିଶାରେ ତାହା ଆଦୌ ଦିଆଯାଉନାହିଁ। ଏ ଷଡ଼ଯନ୍ତ୍ର ପଛରେ କାହାର ହାତ? ଏ ବାର୍ତ୍ତା ତ ଆମେ ପହଞ୍ଚେଇବୁ ନେଇକରି ସେ ବର୍ଗଙ୍କ ପାଖରେ। ଆଜିର ଦିନରେ ବିଭିନ୍ନ ଜାତି ସମାଜ ବୈଠକରେ ଇଏ କଥା ଆସ୍ତେ ଆସ୍ତେ ଉଠୁଛି। ସରକାର ଖବର ରଖୁଛନ୍ତି ଯେ ଲୋକ କେତେ ମାତିଲେଣି, କେତେ ତାତିଲେଣି, ତାକୁ ଚାହିଁକି ନିଷ୍ପତ୍ତି ନେବେ। କିନ୍ତୁ ସରକାର ମହାବାହୁ ବୁଝିବା ଦରକାର, ଇଏ ଜାତି ବ୍ରିଟିଶ କି ଜବାବ ଦେଇଥିଲା? ବ୍ରିଟିଶର ତୋପ ଆଗରେ ଜାତି ଠିଆ ହୋଇଥିଲା, ଇଏ ଆକୁ ମୂର୍ଖ, ବୋକା, ପଛୁଆ, ଅଳସୁଆ ଏମିତି ଯଦି ଭାବୁଥିବେ ତାହେଲେ ଭ୍ରମରେ ଅଛନ୍ତି। ଜାତି ବି ସ୍ୱର ଉଠାଇବ, କ'ଣ ପାଇଁ ଉଠାଇବ? ଭିକ ମାଗିବା ପାଇଁ ନୁହେଁ, ସାମ୍ବିଧାନିକ ଅଧିକାର ପାଇଁ। ପାଠ ପଢ଼ାରେ ସଂରକ୍ଷଣ କାହିଁକି ମିଳୁନି ଓବିସି ବର୍ଗଙ୍କୁ ଓଡ଼ିଶାରେ? ଯଦି କେନ୍ଦ୍ର ସରକାର ମେଡ଼ିକାଲରେ, ନବୋଦୟରେ, ସୈନିକ ସ୍କୁଲରେ, ତାଙ୍କର ଯେତେ କେନ୍ଦ୍ରୀୟ ସଂସ୍ଥା ଅଛି ସେଠି ଦେଉଛନ୍ତି 27%, ଅନ୍ୟ ରାଜ୍ୟମାନେ ବି ଦେଉଛନ୍ତି, ଏଠି କାହିଁକି ମିଳୁନି? ଆପଣମାନେ ଜାଣିଥିବେ 2-4 ଦିନ ତଳେ ଆମେ ଯାଇଥିଲୁ, ଗୋଟିଏ ଆତ୍ମନିଯୁକ୍ତି ପାଇଁ ଗୋଟେ ସଂସ୍ଥା ଅଛି, ଓବିସି ଫାଇନାନ୍ସ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ ନତାଲା ପଛପଟେ, ସେଠି ଗଛ ଉଠିଯାଇଥିଲା କିଛି ଦିନ ତଳେ, ଏବେ ସେଠି ଖାଲି ଜଣେ ଲୋକ ଯାଇକି ବଜ୍ରେ ବଜ୍ରେ ବସୁଛନ୍ତି। ସେଥିରେ ବ୍ୟବସ୍ଥା କେନ୍ଦ୍ର ଦେବ, ଋଣ ସବସିଡ଼ି ଦେବ, ଓଡ଼ିଶାର ବେକାର ଯୁବକ ଯୁବତୀମାନେ ଋଣ ନେବେ, ସବସିଡ଼ି ପାଇବେ, ସ୍କିଲ୍ ଟ୍ରେନିଂ ନେବେ। ସେ ସଂସ୍ଥା ଅଚଳ 2008 ପରଠୁ, ତା ଉତ୍ତର ଆମେ ସରକାରଙ୍କୁ ମାଗିବୁ ନା ନାହିଁ? ଏଇ ଜନସାଧାରଣଙ୍କ ଦ୍ୱାରା, ଓବିସି ବର୍ଗଙ୍କ ଦ୍ୱାରା ମାଗିବୁ। 11% 2-5 କହୁଛନ୍ତି ଦେଉଛନ୍ତି ଚାକିରିରେ, ସେ କିଛି ଗ୍ୟାରେଣ୍ଟି ନାହିଁ, ଦେଉନାହାନ୍ତି, ଅନେକ ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କ ନାଁ ବି ନାହିଁ। ଏବର ଦିନରେ ଯେଉଁ ବିଶ୍ୱକର୍ମା ଯୋଜନା, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ପଦକ୍ଷେପ, 18 ବର୍ଗ ପାଇଁ କୌଳିକ ପାରମ୍ପରିକ ବୃତ୍ତିରେ ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ପ୍ରୋତ୍ସାହନ ଦେବା ପାଇଁ, ସେ ଯୋଜନା ସମ୍ପର୍କରେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଚାର ପ୍ରସାର ହେଉନାହିଁ। ଆମେ ଆମ ଦ୍ୱାରା ଯେତିକି ହେବ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଏଇଟା ସୁପ୍ରିୟର ପ୍ରୋଜେକ୍ଟ ଏବଂ ଗୋଟେ ପଛୁଆ ବର୍ଗ ଲୋକମାନଙ୍କର ବିକାଶର ଅଗ୍ରଗତିର ଇଏ ଗୋଟେ ଭଲ ଯୋଜନା, ଆମେ ତା ପାଇଁ ଲାଗିଛୁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ। ଲୋକମାନେ ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆପ୍ଲାଏ କଲେଣି ସେ ଯୋଜନା ପାଇବା ପାଇଁ, ଏବଂ କିଛି ଲୋକଙ୍କର ପ୍ରଶିକ୍ଷଣ ହେଲାଣି, ଆଉ କିଛି ଲୋକ ଅନ୍ୟାନ୍ୟ ସୁବିଧା ଏଇ ଖୁବ୍ ନିକଟରେ ପାଇଯିବେ। ଏଇ ଯେଉଁ ଯୋଜନା ଗୁଡ଼ିକ ସମ୍ପର୍କରେ, ଯେଉଁଟା ଲୋକଙ୍କର ଭାରତବର୍ଷ ବିକଶିତ ଦେଶ ହେବ କେମିତି? ତଳେ ଥିବା, ପଛରେ ଥିବା ଲୋକମାନଙ୍କର ଅଗ୍ରଗତି ହେଲେ ତ, ତେଣୁ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ଏ ରାଜ୍ୟ ସରକାର ଯେଉଁ ଉଦାସୀନ, ତା ପ୍ରତିବାଦରେ ଆମେ ଗାଁକୁ ଗାଁ ଯିବୁ, ଜାତିବର୍ଗ ସମ୍ମିଳନୀ କରିବୁ, ସ୍ୱର ଉଠାଇବୁ, ରାଜ୍ୟ ସରକାରଙ୍କୁ ବାଧ୍ୟ କରିବୁ ଶିକ୍ଷାରେ ସଂରକ୍ଷଣ ଜବରଦସ୍ତ କରିବା ପାଇଁ। ଏବଂ ଇଏ ଯେଉଁ ସଂଖ୍ୟା ଘୋଷଣା କରୁନାହାନ୍ତି, ଆଗାମୀ ଲୋକାଲ ବଡ଼ିରେ ବି ଏମାନଙ୍କୁ ସଂରକ୍ଷଣ ଦେବେ ନାହିଁ, ଏଇ କଥା ବୋଧେ ଷଡ଼ଯନ୍ତ୍ର ଅଛି, ମୋ ମନରେ ସନ୍ଦେହ ଅଛି। ଆମେ ନିଷ୍ପତ୍ତି ହେଇଛି ଜିଲ୍ଲା ସ୍ତରରେ ହେବ, ମଣ୍ଡଳ ସ୍ତରରେ ବି ହେବ। ଜିଲ୍ଲା ସ୍ତରରେ ବଡ଼ ଧରଣର ସମ୍ମିଳନୀ ହେବ, ମଣ୍ଡଳ ସ୍ତରରେ ଛୋଟ ଛୋଟ ଜାତିବର୍ଗ ସମ୍ମିଳନୀ ହେବ, ଏମାନଙ୍କ ଭୋଟ ନିଶ୍ଚୟ ନିର୍ଣ୍ଣାୟକ ହେବ। ଯେତେ ଯୋଜନା ନରେନ୍ଦ୍ର ମୋଦି କରୁଛନ୍ତି, ସବୁ ଯୋଜନାର ସିଂହଭାଗ ହେଉଛି ଓବିସି ବର୍ଗଙ୍କର, କାରଣ ଗରିବ କଲ୍ୟାଣ ଯୋଜନା ମାନେ ଏଇ ବର୍ଗର ଲୋକମାନେ ମୁଖ୍ୟତଃ ତାକୁ ପାଇବା ପାଇଁ। ଏବେ ଦେଖନ୍ତୁ, 4 ଜଣ ପଦ୍ମଶ୍ରୀ ପାଇଲେ, ଓବିସି ବର୍ଗର ଲୋକ ସବୁ, ଓଡ଼ିଆ କାଲି ଯେଉଁ ପାଇଲେ, ଏ କିଛି କମ୍ ଗର୍ବର କଥା ନୁହେଁ। ତେଣୁ ନରେନ୍ଦ୍ର ମୋଦି ଯେତେ ଯୋଜନା କରୁଛନ୍ତି, ଏଇ ବର୍ଗର ଲୋକ ପାଉଛନ୍ତି। ଏଇ ବର୍ଗ ପାଇଁ ରାଜ୍ୟରେ ଯେଉଁଟା ପାଇବା ପାଇଁ ହକ୍, ସେଇଟା ରାଜ୍ୟ ସରକାର ଯେଉଁ ଦେଉନାହାନ୍ତି, ଆମେ ତାକୁ ଯେତେ ମାତ୍ରାରେ ଲୋକଙ୍କ ଭିତରେ ଉଜ୍ଜୀବିତ କରିବୁ, ଲୋକ ସ୍ୱର ଉତ୍ତୋଳନ କରିବେ, ସେ ଭୋଟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯିବ, ତାପରେ ଯାଇକି ବିଜେଡ଼ି ଶିକ୍ଷା ପାଇବ, ଷଡ଼ଯନ୍ତ୍ର କଲେ କ'ଣ ଫଳ ମିଳେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।